করোনা লকডাউন ক্যাটের ধন্দা ছড়াই নেছে তেবে লকডাউন পরে অনলক পরে পরে এবে সেমানকু পুঁ আশাবাদী করেছে এড পূর্ব খাদ্য বর্গমা ও স্বাদ লোক পুনি চখাইব লাগে সে বেশ উৎসাহিত হয়ে উঠি করোনা ভাইরাস মহামারী যোগ ক্যাট্রিং ইন্ডস্ট্রি অন্যান্য দুইশ কোটি টাকার কারবার হরাইছে উনিশশো অন মার এক খনি আবনার অনিয়মিততা অভিযোগে পূর্বতন কেন্দ্রমন্ত্রী ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀର ଏକ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାଉସ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ବିଚାରପତି ଭରତ ପରାସର ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅକ୍ଟୋବର ଚଉଦରେ ଦଣ୍ଡ ଘୋଷଣା କରିବେ କୋର୍ଟ ଅଟଳ ବିହାରୀ ବାଜପେୟୀ ସରକାରରେ ଦିଲ୍ଲୀପ ରାୟ ସେତେବେଳେ କୋଇଲା ମନ୍ତ୍ରୀ ଥିଲେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ପୋଇପାଣି ଗ୍ରାମର ନାଟୁକାରୁଆ ଆହତ ହୋଇଛନ୍ତି ଆହତ ଅବସ୍ଥାରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି ଖବର ଅନୁଯାୟୀ ନାଟୁ ବିଲରୁ କାମ କରି ଘରକୁ ଫେରୁଥିବା ବେଳେ ପାଖ ଜଙ୍ଗଲରୁ ଏକ ଭାଲୁଆସି ତାଙ୍କୁ ଅଚାନକ ଆକ୍ରମଣ କରିଥିଲା ବିଶ୍ୱରେ ଚୀନ୍ର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତା'ର ମୁକାବିଲା ପାଇଁ ଏକାଠି ହୋଇଛନ୍ତି ବିଶ୍ୱର ସୁପର ପାୱାର ଆମେରିକା ଓ ଅନ୍ୟ ତିନୋଟି ଶକ୍ତିଶାଳୀ ଦେଶ ভাৰত জাপানে এই চাৰোটি দেশকুঠিত মেণ্ট কাটৰ এক গুৰুত্বপূৰ্ণ বৈঠক আজি টকিঅ' ঠাই বস্তু যাওঁ এতিয়া এই চাৰোটি দেশৰ বৈদেশিক মন্ত্ৰী মানে যোগদেৱে বুলি সূচনা বলিউড সিংহম গৰ্ল তথা চাউথ চুপৰষ্টাৰ কাজল অগ্ৰাল খুব শীঘ্ৰ বাহ হেব ରିଲ୍ ନୁହେଁ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ଆବଦ୍ଧ ହେବେ କାଜଲ ଖୋଦ୍କାଜଲ୍ ଏ ଖୁସି ଖବର ସମସ୍ତଙ୍କୁ ଜଣାଇଛନ୍ତି ତେବେ ସେ ବିବାହର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସାମାଜିକ ଗଣମାଧ୍ୟମରେ ସେ ଖବର ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଏହା ସହ ନିଜ ବାହାଘରର ନିମନ୍ତ୍ରଣ ପତ୍ର ସେୟାର କରିଛନ୍ତି ଉତ୍ତରପ୍ରଦେଶ ପୋଲିସକୁ ରାତାରାତି ହାତ୍ରସ୍ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କାହିଁକି କରିବାକୁ ପଡ଼ିଲା ସମସ୍ତେ ଏହାର ରହସ୍ୟ ଜାଣିବାକୁ ଇଚ୍ଛୁକ ସୁପ୍ରିମକୋର୍ଟ ମଧ୍ୟ ଉତ୍ତରପ୍ରଦେଶ ସରକାରକୁ ଏଭଳି ଅନୁରୂପ ପ୍ରଶ୍ନ କରିଛନ୍ତି ଅର୍ଥାତ୍ ଯୋଗୀ ସରକାରଙ୍କୁ ଯେତେବେଳେ ଏ ପ୍ରଶ୍ନ କରାଗଲା ଏହାର ଉତ୍ତର ମଧ୍ୟ ରଖିଛି ଯୋଗୀ ସରକାର ଗୁପ୍ତ ସୂଚନା ମିଳିଥିଲା ଯେ ଯଦି ମୃତଦେହର ଅନ୍ତିମ ସଂସ୍କାର ରାତିରେ କରାନଯାଏ ତେବେ ସକାଳୁ ବଡ଼ ଧରଣର ହିଂସା ଦେଖାଯାଇଥାନ୍ତା ତେଣୁ ଏହି ଅନ୍ତିମ ସଂସ୍କାର ରାତିରେ ହିଁ କରାଗଲା ବୋଲି ଉତ୍ତର ରଖିଛି ଯୋଗୀ ସରକାର ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜଡ଼ିତ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିଛି ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ରିୟା ଚକ୍ରବର୍ତ୍ତୀ ତାଙ୍କ ଭାଇ ସୌବିକ ଚକ୍ରବର୍ତ୍ତୀଙ୍କ ସମେତ ଅନ୍ୟ ଅଠର ଜଣ ଦୋଷୀଙ୍କ ରିମାଣ୍ଡ ଅବଧିକୁ ଅକ୍ଟୋବର କୋଡ଼ିଏ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ତେବେ ଆଜି ଏ ସମସ୍ତଙ୍କର ରିମାଣ୍ଡ ଅବଧି ଶେଷ ହେବାର ଥିଲା ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଦୁଇହଜାର କୋଡ଼ିଏ তিনদিন হেলা বিশ্ববিদ্যালয় সংশোধন বিল দুই হাজার কোটি গৃহরে আলোচনা জারি রইল তবে আজ এই বিল কু গৃহ আলোচনা হয়ে বিল পাশ হয়েছে বিোধীক হহাল্লা ভিতরে বিধানসভার সংশোধন বিল পালিত হয়েছে অলবরের পাখাপাখি দেড় বর্ষ পূর্ণ বহু চর্চিত গণদুষ্কর্ম মামলার କୋର୍ଟ ଶୁଣାଣି କରିଛନ୍ତି ଗଣଦୁଷ୍କର୍ମ ମାମଲାରେ କୋର୍ଟ ସମସ୍ତ ପାଞ୍ଚ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏସ୍ସିଏସ୍ଟି କୋର୍ଟ ବିଚାରପତି ବ୍ରିଜେଶ କୁମାର ମାମଲାର ଶୁଣାଣି କରିଛନ୍ତି କୋର୍ଟ ଚାରିଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦେଶ ଶୁଣାଇଛନ୍ତି ଦୋଷୀ ହଂସରାଜଙ୍କୁ ଅନ୍ତିମ ନିଃଶ୍ୱାସ ଯାଏଁ ଜେଲ୍ରେ ରହିବାକୁ ସଜା ଶୁଣାଇଛନ୍ତି କୋର୍ଟ ମୁକେଶ ନାମକ ଦୋଷୀଙ୍କୁ ପାଞ୍ଚ ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ ବଲିଉଡରେ ଏବେ ସବୁପ୍ରକାର କନ୍ଦଳ ଦେଖିବାକୁ ମିଳୁଛି ଲୋକପ୍ରିୟ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ଉପରେ ଯୌନଶୋଷଣ ଅଭିଯୋଗ ଆଣିଥିବା ଅଭିନେତ୍ରୀ ପାୟଲ ଘୋଷଙ୍କୁ ଟାର୍ଗେଟ୍ କରିଛନ୍ତି ରିଚା ଚଡ୍ଡା ରିଚା ପାୟଲଙ୍କ ଉପରେ ଏକ ଦଶମିକ ଏକ କୋଟି ଟଙ୍କାର ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି କୋର୍ଟ ଏ ମାମଲାର ଶୁଣାଣି ଅକ୍ଟୋବର ସାତରେ କରିବ ଗୁଣପୁରର ଚାଷୀ ପରିବାରକୁ ଘାରିଛି ଧାନ ଗଛର ରୋଗ ନିରାକରଣ ଚିନ୍ତା ଧାରକର କରି ଧାନ ଚାଷକୁ ଆଗେଇ ନେବା ସମୟରେ ଲଘୁଚାପ ଜନିତ ବର୍ଷା ସାଙ୍ଗକୁ ଧାନ ଗଛରେ ଲାଗିଥିବା ରୋଗ ପୋକ ଏବେ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି ଚଳିତ ବର୍ଷ ଜିଲ୍ଲାରେ ମୋଟ ଏକୋଇଶ ହଜାର ଛଅଶହ ପଇଁତିରିଶ ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା ବିଶ୍ୱପ୍ରସିଦ୍ଧ ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ସୁଆର ମହାସହାର ନିଯୋଗର